ଇନିସିଆଲ ଟ୍ରେନରୁ ଆପଣ ଗୋଟେ ଶେଷ ନିଷ୍କର୍ଷରେ ପହଞ୍ଚି ପାରିବେ ନାହିଁ। ଛଅ ରାଉଣ୍ଡ ପାଞ୍ଚ ରାଉଣ୍ଡର କଥାକୁ ନେଇକି ଅଠର ରାଉଣ୍ଡର ଆଉଟପୁଟ ଆପଣ କାଢ଼ିପାରିବେ ନାହିଁ। ତେଣୁ ସମସ୍ତେ ଅପେକ୍ଷା କରନ୍ତୁ, ଏ ଖୁସି ବିଜେପିର ରହିବ ନାହିଁ। ଯେଉଁ ଖୁସିଟା ବିଜେଡ଼ି ଆଗରୁ ମନାଉଥିଲା ସେଇ ବିଜେଡ଼ି ସେଇ ଖୁସି ମନେଇବ, ଏ କଥା ତାଙ୍କର କହିବାର ଅର୍ଥ। ବର୍ତ୍ତମାନ ଆମେ ଯିବା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କ'ଣ କହୁଛନ୍ତି ନିର୍ବାଚନ ଫଳାଫଳ ପ୍ରାରମ୍ଭିକ ଫଳାଫଳକୁ ନେଇକରି, ଆସନ୍ତୁ ଶୁଣିବା। ତ ସପକ୍ଷରେ ସବୁବେଳେ ଟ୍ରେନ୍ଟା ଯାଇଥାଏ, କିନ୍ତୁ ବର୍ତ୍ତମାନ ଯାହା ଟ୍ରେନ୍ ଶୋ କରୁଛି ତାହା ବିଜୁ ଜନତା ଦଳ ଫରରେ ଯାଉନି। ଥାର୍ଡ଼ ରାଉଣ୍ଡ ଗଣତି ସରିଯାଇଛି ଏବଂ ଯେଉଁ ପରିମାଣରେ ବିଜେପି ଲିଡ୍ ନେଉଛି ସେଥିରୁ ଅନୁମାନ କରାଯାଉଛି ଯେ ବିଜେପିର ନିର୍ବାଚିତ ହେବାଟା ସୁନିଶ୍ଚିତ। ସାର୍ ଭାରତୀୟ ଜାତୀୟ କଂଗ୍ରେସ ଟିକେ ପଛରେ ପଡ଼ିଯାଇଛି, ଯେଉଁଭଳି ବ୍ୟବଧାନରେ ଭୋଟ କରାଯାଉଥିଲା ଆଶା ସେ ଦେଖନ୍ତୁ, ଗଣତି ପୂର୍ବରୁ କଂଗ୍ରେସ ଦଳ ପରାଜୟ ସ୍ୱୀକାର କରିଥିଲା, କିନ୍ତୁ ଆଜିର ଯାହା ତୃତୀୟ ରାଉଣ୍ଡ ପର୍ଯ୍ୟନ୍ତ ଯେଉଁ ଫଳାଫଳ ଆସିଛି କଂଗ୍ରେସ ସପକ୍ଷରେ, ମୁଁ ସେଥିରେ ମର୍ମାହତ ନୈରାଶ୍ୟଜନକ। ସାର୍ ଭୁଲ ରହିଲା କେଉଁଠି, କ୍ୟାଣ୍ଡିଡେଟ୍ ବାଛିବାରେ ଭୁଲ ନା ଆପଣମାନେ ଲୋକଙ୍କ ପାଖରେ? ସେଇଟା ତ ଦଳ ରିଭ୍ୟୁ କରିକରି ପର୍ଯ୍ୟାଲୋଚନା କରି ଯାହା ବାହାର କରିବ, କେଉଁ କିଏ ଦାୟୀ, କେଉଁଥିପାଇଁ ଦାୟୀ, କେଉଁଠି ଭୁଲ ରହିଗଲା, ସେ ଭିନ୍ନ କଥା।